ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଏଣ୍ଡ ଯାଏଁ ଦେଖ ଆମେ କୁଆଡ଼େ ଯାଉଛୁ, କାହା ଘରକୁ ଯାଉଛି, ସରପ୍ରାଇଜ୍ ଅଛି। ତାପରେ ମୁଁ ଭାଣିଜି ଆମ ରୁଦ୍ର ସମସ୍ତେ ବାହାରିକି ଆମେ ଚାଲିଲୁ ମୋ ଦେଇ ଘରକୁ। ତାପରେ ଦେଖିପାରୁଥିବ ମାନେ ବୋଧେ 3-4 ମାସ ପରେ ଦେଖାହେଉଛି। ତାପରେ ଆମେ ଟିକେ ଚାଲିଲୁ, ଆକ୍ଚୁଆଲି ତାକୁ ଆଣିବା ପାଇଁ ଯାଇଥିଲୁ, ରଜ ପାଇଁ ଆଣିବା ପାଇଁ ଯାଇଥିଲୁ। ତ ରଜ ତ ସରିଲାଣି ଆଉ, ଭିଡ଼ିଓ ବହୁତ ଲେଟ୍ରେ ପଡ଼ିଲା। ତାପରେ ଆଜ୍ ୟୁଜୁଆଲ୍ ଅତିଥି ଚର୍ଚ୍ଚା ଆମର ହେଇଗଲା ଥମ୍ସଅପ୍ରୁ। ତାପରେ ଏଠି ଥମ୍ସଅପ୍ ଟିକେ ଆମେ ପିଆ ପିଇ କଲୁ, ଯେଉଁ ଗରମ ହେଉଥିଲା ଓ ଭାଇ। ତାପରେ ଏଠି ଦେଖ, ଇଏ ବି ପିଉଛି ଗୁଗୁଲି, ସେପଟେ ସେ ପୁଅ ପିଉଛି। ତାପରେ ଏଠି ଆମର ଥଣ୍ଡା ଫଣ୍ଡା ପିଆ ପିଇ ଚାଲିଲା ଆଉ। ତାପରେ ଟିକେ ବସିଲୁ, ଏଠି ସମସ୍ତେ ଦେଖିପାରୁଥିବ ଟିକେ ବସିଛୁ, ଭାଇ ହେରିକା ସମସ୍ତେ ବସିଛୁ। ତାପରେ ଏଠି ଖିଆପିଆ ପାଇଁ ବଢ଼ା ହେଇଗଲା, ଦେଖୁଥିବ ଖାଇବା ରେଡ଼ି, ଭୋକ ପ୍ରବଳ। ଚାଲିଲ ଆମେ ଟିକେ ଖିଆପିଆ କରିବୁ। ତ ଏଇଟା ଟିକେ ସର୍ଟ ଭିଡ଼ିଓ ହେଉଛି, ଆଗକୁ ଦେଖିବା ଲଙ୍ଗ୍ ଭିଡ଼ିଓ ଆସିବ। ଆଉ ବାସ୍ ଖାଇ ପିଇକି ଚାଲୁ, ତାକୁ ନେଇକି ଘରକୁ ଯିବୁ ଆଉ। ରହୁଛି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।